गोटे बनरे हाथीटिए रहुथिला। से बहुत शक्तिशाली थिला। सेई बनरे थरे मरुड़ी पड़िला। पशु पक्षी पानी मुंदे पाई बड़ डहल विकल हेले। हाथीटी पानी बिना शोषरे आउटु पाउटु हेउथिला। दिने हाथी पानी खोजिबाकू बाहरिला। बिना पानी रे तो मु मरी जीवी। किए कोठी अछ मते टोपाई पानी दियो, जीवन बंचाओ मोर। समान अवस्था भोगुथिबा काऊ सेई बाट देई जाउथिला। से हाथी को देखी बहुत व्यस्त हो पड़ा। हाथी भाई, तम अवस्था जहा ए बनरे समस्तंक अवस्था सेया। पानी बिना एठी समस्ते छटपट होउचंती। बुझुची जे हेले आमे माने बंचिबा केमिति? मु जानिछि पानी कोठी मिलिबो, हेले से जागा एठू बहुत दूर। हाँ दूर हो, असुविधा कौन हिछि? पाखरे हेइथिले किछि असुविधा नथिला, हेले पोखरीटा एठू अनेक दूर। जेते दूर हेले भी मु जिबी, तू मते खाली जागाटा कह। हौ तम इच्छा। एठू किछि बाट दक्षिण दिगकू गले गोटे बड़ पड़ियाटे पड़िबो, तापरे गोटे छोट पड़िया पड़िबो, तापरे गोटे सुखिला नई पड़िबो। सेठू किछि बाट गला परे जाई पोखरीटा पड़िबो। से पोखरीर पानी ना कि मिठा। धन्यवाद काऊ भाई, तमे मते बंचेई देला। जेते कष्ट पड़ू पछे मु सेठिकी जिबी। हाथीटी सेठू सीधा चलिला पोखरी अभिमुखे। बड़ पड़िया छोट पड़िया सुखिला नई सबु पार ही पोखरी पाखरे पहुंचिला। आउ प्रथमे मन खुशी करी पानी पीला। धीरे धीरे हाथीर पोखरी रे आसी पानी पीवा सबुदिनिया कथारे परिणत हो गला। किंतु हाथीर अलक्ष्य ता पाद तले चापी ही प्रत्येक दिन किछि किछि ठेकुआ मरी जाउथि। तेणु पोखरी पाख बुदारे रहुथिबा ठेकुआ मानक भितरे भाळेणी पड़िला जे एमिति जदि दैनिक किछि ठेकुआ मरी चलिबे ताहेले किछि दिन भितरे ठेकुआ माने तो लोप पाई जिबे। मो सबो सुनिछि, सबो जानिछि, हेले ए समस्यार समाधान कौन सेटा मु जानी पारुनी। महाराज आपण व्यस्त हुअंतुनी, सब कथा मो ऊपर छाड़ी दियंतु। मु से हाथी को जब्त करी देबी। चुप कर, जो कथा बड़ माने पारिलेनी सेटा तू केमिति करिवो? महाराज बड़ मानंक मुंडरे बुद्धि नाही, तेणु से माने किछि करि परिलेनी।
ମୋ ମୁଣ୍ଡରେ କିନ୍ତୁ ବୁଦ୍ଧି ଅଛି। ମୁଁ ଗୋଟେ ଦିନରେ ତାର ପୋଖରୀକୁ ଆସିବା ବନ୍ଦ କରିଦେବି। ଆଚ୍ଛା କଣ କରିପାରିବୁ ମୁଁ ଶୁଣେ? କହିବା କିଛି ଦରକାର ନାହିଁ, ମୁଁ କାମରେ କରି ଦେଖେଇବି। ଆଚ୍ଛା ଆଚ୍ଛା ଭାଇମାନେ କଣ କହୁଛ? କଣ କରିବା ଏବେ? ୟାକୁ ପଠେଇବା ତ? ହଉ ଠିକ ଅଛି, ତାହେଲେ ତୁ ଏବେ ଯା। ଧନ୍ୟବାଦ ମହାରାଜ, ମୁଁ ଆଜି ତା କଥା ବୁଝୁଛି। ସେଦିନ ଥାଏ ପୂର୍ଣ୍ଣମୀ ରାତି। ହାତୀ ପାଣି ପିଇବାକୁ ଆସିଲା ବେଳକୁ ଠେକୁଆ ସେଠି ପହଞ୍ଚିଗଲା। ଆଉ ମନରେ ସାହସ ବାନ୍ଧି ହାତୀ ପାଖକୁ ଗଲା। ହାତୀ ଭାଇ, କିଏ? ଆରେ ତୁ? ହଉ କହ, କଣ ହେଲା? ତମେ ତ এই ଅଞ୍ଚଳକୁ ନୂଆ ନୂଆ ଆସିଛ, ତମେ ବିଶେଷ ଭଲ କି ଜାଣିନ ଏଠିକା ବିଷୟରେ। କଣ ଜାଣିନି? ଏଇ ପାଣି ବିଷୟରେ। ପାଣି ବିଷୟରେ ମାନେ? ମାନେ ଏ ପୋଖରୀରୁ ସବୁଦିନେ ଚନ୍ଦ୍ରଦେବ ପାଣି ପିଅନ୍ତି। ସତରେ? ହଁ ପା, ଏଇ ଦେଖୁନ, ଟିକେ ପରେ ଚନ୍ଦ୍ରଦେବ ପାଣି ପିଇବାକୁ ଆସିବେ। ଏ ପୋଖରୀରୁ ଅନ୍ୟ କେହି ପାଣି ପିଅନ୍ତିନି, କେବଳ ତମେ ପାଣି ପିଉଛ। ସେ କଥା ଜାଣିକି ସେ ତମ ଉପରେ ବହୁତ ରାଗିଛନ୍ତି। ସତରେ କହୁଛୁ? ଦେଖି ପାରୁନ କି? ରାଗରେ ତାଙ୍କ ଧଳା ଚେହେରା ଲାଲ ପଡିଗଲାଣି। ହଁ ତ, ସତରେ? ଶୀଘ୍ର ପଳାଅ, ନହେଲେ ଅଭିଶାପ ଦେଇଦେବେ। ଇଲୋ ବୋପାଲୋ, ଉଠୁ ଉଠୁ, ମୁଁ ପଳାଏ ଏଠୁ। ମୋର ପାଣି ପିଇବା ଆଉ ଦରକାର ନାହିଁ। ଅଗନା ଅଗନି ବନସ୍ତରେ କୁଳୁ କୁଳୁ ହେଇ ବହି ଯାଉଥିଲା ନଈଟିଏ। ନଈ କୂଳରେ ଥିଲା ବହଳ ବହଳ ଘାସ। ଘାସକୁ ଲାଗିକି ଥିଲା କଦଳୀ, ପିଜୁଳି, ସପେଟା, ଆମ୍ବ ଗଛ ଇତ୍ୟାଦି। ଦିନେ ଆମ୍ବ ଗଛରୁ ଆମ୍ବଟିଏ ପଡ଼ିଲା, ଆଉ ତାକୁ କୁମ୍ଭୀର ଖାଇଲା। ଆମ୍ବ ବହୁତ ମିଠା ହେଇଥିବାରୁ ତାକୁ ଖାଇବା ପରେ କୁମ୍ଭୀରକୁ ବହୁତ ଖୁସି ଲାଗିଲା। ସେ ଭାବି ବସିଲା, ସେ ଫଳ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ତାର। ସେ ନଈ କୂଳର ସେ ଜାଗାକୁ ଆଉ କାହାକୁ ଆସିବାକୁ ଦେଲାନି। ବଣର ଯେତେ ପଶୁ ସେଠିକି ଆସିଲେ ସେ ସମସ୍ତଙ୍କୁ ଘଉଡ଼େଇ ଦେଲା। ଦିନେ ସେଠିକି ହାତୀ ଆସିଲା କିଛି ଫଳ ଖାଇବା ପାଇଁ। ଯେମିତି ସେ ଡାଳ ଭାଙ୍ଗିଛି ତାକୁ ଦେଖି କୁମ୍ଭୀର ଚିତ୍କାର କଲା, କିଏ ତୁ? ହାତୀ ଗଛ ଡାଳରୁ ଶୁଣ୍ଢ କାଢି କୁମ୍ଭୀରକୁ ଚାହିଁଲା। ତୁ କାହିଁକି ମୋ ଜାଗାକୁ ଆସିଛୁ? ତୋ ଜାଗା କୋଉଟା? ଏଇଟା ତ ବଣର ଗୋଟିଏ ଜାଗା। ତୁ ଯେମିତି ଏ ବନରେ ରହୁଛୁ, ମୁଁ ବି ସେମିତି ଏଇ ବନରେ ରହୁଛି। ଏଇଟା ବଣ ଜାଗା ନୁହଁ, ମୋ ଜାଗା। ତୁ ଏଠୁ ପଳା। ଏତିକି କଥା ପରେ କୁମ୍ଭୀର ହାତୀକୁ ଗୋଡେଇଲା। ହାତୀ ଦୌଡ଼ି ଦୌଡ଼ି ସେ ଜାଗା ଛାଡ଼ି ପଳେଇ ଗଲା। ଏଣିକି କୁମ୍ଭୀର ଭାବିଲା ଯେ ସମ୍ପୂର୍ଣ୍ଣ ରୂପେ ନଦୀ ଆଖପାଖ ବଣଟା ତାର। ସେ ବଣକୁ ବି ଭୟରେ କେହି ଆସିଲେନି। ଏମିତି କିଛି ଦିନ ବିତିଗଲା। ସେତେବେଳେ ଖରା ଦିନ ହେଇଥାଏ। ଠେକୁଆକୁ ବଣରେ ବୁଲୁ ବୁଲୁ ତାକୁ ଜୋରରେ ଶୋଷ ଲାଗିଲା। ସେ କିଛି ବାଟ ନ ପାଇ ନଦୀ କୂଳରେ ଥିବା ଘାସ ଭିତରେ ପଶି ପାଣି ପାଖକୁ ଗଲା। ତା ଭିତରେ ସେ ଦେଖିଲା ଯେ କଦଳୀ ଗଛରେ ଛୋଟ ଛୋଟ କଦଳୀ ହେଇଛି। ଆରେ ବାଃ, କେତେ ସୁନ୍ଦର କଦଳୀ ହେଇଛି। ଠିକ୍ ଏତିକି ବେଳେ କୁମ୍ଭୀର ପାଣି ଭିତରୁ ଉଠି ଚାଲି ଆସିଲା।
ଆଉ ଠେକୁଆକୁ ଗାଳି ଦେଲା। ଏ ଦୁଷ୍ଟ ଠେକୁଆ, ତୁ ଏଠି କଣ କରୁଛୁ? କାହିଁକି ଆସିଛୁ ଏଠିକି? ପାଣି ପିଇବି ବୋଲି ଏଠିକି ଆସିଥିଲି। ପାଖ ଗଛରେ କଦଳୀ ହେଇଛି ଦେଖି ମୋର ଲୋଭ ହେଲା। ଭାବିଲି କଦଳୀ ଦିଟା ଖାଇ ଦେଇ ଯିବି। ବଣର ଏ ଅଞ୍ଚଳଟା ସମ୍ପୂର୍ଣ୍ଣ ମୋର। ଏଠିକି କେହି ବି ଆସିବା ମନା। ତୋର ସାହସ କେମିତି ହେଲା ଏଠିକି ଆସିବାକୁ? ଆରେ ଯା, ସେ କଥା ତୁ ଆଉ କାହାକୁ କହିବୁ ସିଏ ଶୁଣିବ। ତୁ ମତେ କଣ ବୋଲି ଭାବିଛୁ କି ମୁଁ ଏଠି କଦଳୀ ଖାଇକି ଯିବି? ଏମିତି କଥା ଶୁଣିବା ପରେ କୁମ୍ଭୀରକୁ ବହୁତ ରାଗ ଲାଗିଲା। ସେ ଠେକୁଆକୁ ମାରିବା ପାଇଁ ଗୋଡ଼େଇ ଆସିଲା। ଠେକୁଆର ମୁହଁ ଫୁଟାଣି ବହୁତ ଥିଲା, କିନ୍ତୁ ପ୍ରକୃତରେ ସେ ଜାଣିଥିଲା ସେ କୁମ୍ଭୀରର ସେ କିଛି କରିପାରିବ ନାହିଁ। ତେଣୁ ସେ କିଛି ବାଟ ଦୌଡ଼ି ପଳେଇଲା, ଆଉ ତାପରେ ପଛକୁ ବୁଲି ଚାହିଁ କହିଲା, ଅଧର୍ମୀ ପାପୀ କୁମ୍ଭୀର, ତୁ ନଦୀରୁ ପାଣି ବୁନ୍ଦାଏ ବି ପିଇବାକୁ ଦଉନୁ କିମ୍ବା ବଣର ଫଳ ଗୋଟେ ବି ଖାଇବାକୁ ଦଉନୁ। ତୋତେ ଧର୍ମ ସହିବନି। ବହୁତ ଶୀଘ୍ର ତୋର ଏ ଗର୍ବ ମାଟିରେ ମିଶିବ। କିଏ ମାଟିରେ ମିଶାଇବ? ତୁ? ହଁ, ମୁଁ। ସେ ସମୟ ଆସୁଛି। ସେଠୁ ଠେକୁଆ ସିଧା ଚାଲିଲା ସିଂହ ମହାରାଜଙ୍କ ପାଖକୁ। ତାଙ୍କୁ ଘଟିଥିବା ଘଟଣା ବିଷୟରେ କହିଲା। ଦେଖ ବାବା, ଏ ଘଟଣାଟା ଆମ ବଣର ନୁହଁ, କାରଣ ନଦୀ ଉପରେ ଆମର କର୍ତ୍ତୃତ୍ୱ ନାହିଁ। ଆଉ କୁମ୍ଭୀର ଯେହେତୁ ନଦୀରେ ରହୁଛି, ସେଥିପାଇଁ ମୁଁ କିଛି କରିପାରିବିନି। ସିଂହ ମହାରାଜଙ୍କ ପାଖରୁ ନିରାଶ ହୋଇ ଫେରିଲା ଠେକୁଆ। ତାପରେ ସେ ବାଘ ମାମୁଁ ପାଖକୁ ଗଲା। ବାଘ ମାମୁଁ ବି ସେଇ ସମାନ ଉତ୍ତର ଦେଲା। ସେ ଭାବିଲା ବାଘ ସିଂହଠାରୁ ଆଉ ଶ୍ରେଷ୍ଠ ପ୍ରାଣୀ କେହି ନାହାନ୍ତି। ତେଣୁ ସେ ଏବେ ନିଜେ ଚିନ୍ତା କଲା ଯେ ସେ କଣ କରିବ। ନା, ମତେ ଆଉ କେହି ସାହାଯ୍ୟ କରିପାରିବେନି। ମତେ ଏବେ କିଛି କରିବାକୁ ପଡ଼ିବ। କିଛି ସମୟ ଚିନ୍ତା କରିବା ପରେ ଠେକୁଆ ତାର ସାଙ୍ଗମାନଙ୍କ ପାଖରେ ପହଞ୍ଚିଲା। ସେମାନଙ୍କୁ ସବୁ କଥା କହିଲା। ଅନ୍ୟ ଠେକୁଆମାନେ ତା ସାଙ୍ଗରେ ମିଶି ନଦୀ କୂଳକୁ ଗଲେ, ଆଉ ସେଠି ଥିବା ଘାସରେ ନିଆଁ ଲଗାଇ ଦେଲେ। ନିଆଁ ଲାଗିବା ପରେ କୁମ୍ଭୀର ବାହାରକୁ ବାହାରି ଆସିଲା। ଆରେ, ଇଏ କଣ କରୁଛ ତମମାନେ? ଆମେ ମାନେ ଏଠି ବଣଭୋଜି କରୁଛୁ। ବଣଭୋଜି କରୁଛ ଯଦି ଏଥିରେ ନିଆଁ କାହିଁକି ଲଗାଇଲ? ଆମେ ତମ ବଣକୁ ପୋଡ଼ି ଦଉଛୁ। ତମକୁ କଷ୍ଟ ଲାଗୁନି? ଆସ, ବାହାରକୁ ଆସ। ଠେକୁଆ କଥା ଶୁଣି କୁମ୍ଭୀର ଆଉ ପାଣି ଭିତରେ ରହିପାରିଲା ନାହିଁ। ସାମାନ୍ୟ ଠେକୁଆ ହେଇ ମତେ ଡାକୁଛି, ଆଉ ମୁଁ ଏତେ ବଡ଼ ଜୀବ ହେଇ ଲୁଚିକି ରହିବି? ଠେକୁଆ କଥା ଶୁଣି କୁମ୍ଭୀର ଯେମିତି ବାହାରକୁ ଆସିଛି, ଘାସରେ ଲାଗିଥିବା ନିଆଁ ଭିତରେ ପଶିଗଲା ତା ଦେହ, ଆଉ କୁମ୍ଭୀର ଦେହ ସମ୍ପୂର୍ଣ୍ଣ ପୋଡ଼ିଗଲା। ପୋଡ଼ିଗଲା, ମୋ ଦେହ ପୋଡ଼ିଗଲା। ମାଲୋ, ରକ୍ଷା କର। କିଏ କୋଉଠି ଅଛ? ମତେ ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚାଅ। ଏ ବଣ ତ ତୋର। ଏଥର ଆ, ତୁ ବଣକୁ ରକ୍ଷା କର। ଠେକୁଆ କଥାର କିଛି ଉତ୍ତର ନ ଦେଇ କୁମ୍ଭୀର ସିଧା ଦୌଡ଼ି ପଳେଇଲା ନଦୀ ଭିତରକୁ। ତା ଦେହ ପୋଡ଼ି ଯାଇଥିଲା। ସେ ପାଣିରେ ବୁଡ଼ିଯିବା ପରେ ତାକୁ ଟିକେ ଆରାମ ଲାଗିଲା। କଣ କୁମ୍ଭୀର ଭାଇ, କେମିତି ଲାଗିଲା? ଆମେ ଏଥର କଦଳୀ, ପିଜୁଳି, ଆମ୍ବ ଯାହା ଇଚ୍ଛା ତା ଖାଇବୁ। ତମର କିଛି କହିବାର ଅଛି ଆଉ? ନା ରେ ବାବା, ମୋର ଭୁଲ ହେଇଛି। ମୋର ଆଉ କିଛି କହିବାର ନାହିଁ। ତମର ଯାହା ଇଚ୍ଛା ତମେ ଖାଅ। କୁମ୍ଭୀରର ରାଜତ୍ୱ ଶେଷ ହେଲା। ଠେକୁଆ କୁମ୍ଭୀରର ଗର୍ବକୁ ଭାଙ୍ଗି ଚୁରମାର କରିଦେଲା।